ଆମର ଇଏ 14 ବର୍ଷ ହେଲା ଏ ଦାବି କରି ଆସୁଛୁ। ଯେଉଁ ମାଆମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକି ଦେଶର ଜନସଂଖ୍ୟାକୁ ନିୟନ୍ତ୍ରଣ କରିକି ଦେଶକୁ ସମୃଦ୍ଧ କରେଇଲେ ସେ ମାଆମାନଙ୍କୁ ସୋସିଆଲ ଇନକ୍ରିମେଣ୍ଟ ଦେବା କଥା। ସରକାର କେବଳ ସରକାରୀ ଚାକିରିଆଙ୍କୁ ଦେଇଛନ୍ତି, ଆମମାନଙ୍କୁ ଦେଇନାହାନ୍ତି, ଏଇ ସ୍ତ୍ରୀ ଲୋକମାନଙ୍କୁ ଦେଇନାହାନ୍ତି, ରିମୋଟ ଏରିଆର ସ୍ତ୍ରୀ ଲୋକମାନଙ୍କୁ ଦେଇନାହାନ୍ତି। ତେଣୁ ସେ ଲୋକମାନଙ୍କୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ପୂର୍ବ ସରକାର ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏଇଟାକୁ ମୁଁ ଜରୁରୀ ଦେଖିବି ବୋଲି, ଏଇଟା ବୋଲି ଜରୁରୀ ମନେ କଲେନି, ତାକୁ ଦେଖିଲେନି। ତେଣୁ ଆମେ ଅପେକ୍ଷା କରିଥିଲୁ, ଆମେ ବିଶ୍ୱାସ ରଖିଥିଲୁ ସେ କରିଦେବେ ବୋଲିକିରି, କିନ୍ତୁ କଲେନି। କାହିଁକି କ'ଣ ଅସୁବିଧା ହେଲା ଆମେ ତ ଜାଣିନୁ, ଭାବୁଛୁ ଏଇ ସରକାର କରିବେ। ଏ ସରକାର ନ କଲେ କଂଗ୍ରେସ କଲାନି, ବିଜେଡ଼ି କଲାନି, ବିଜେପି କଲାନି, ଏ ବିଜେପି ଯଦି ନ କରିବ ତାହେଲେ ଆମେ ନୂତନ ଶକ୍ତି ହୋଇକି ଓଡ଼ିଶାରେ ଠିଆ ହେବୁ। December 25 ସୁଦ୍ଧା ଆମ ଲୋକଙ୍କୁ ଆମେ ପଇସା ଦେବୁ, ଏ ସଂକଳ୍ପ ଆମେ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।